ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ନା ମୁଁ ଛତୁ ଭଜା ବନାଉଛି। ଆଉ ଛତୁ ଭଜା ମୁଁ କେମିତି ବନାଏ, ସେ ରେସିପିଟା ସେୟାର କରୁଛି। ଯେହେତୁ ଏଇଟା କିଣା ଛତୁ, ବଟମ୍ ମସରୁମ୍। ବଟମ୍ ମସରୁମ୍ ବେଶୀ ମସଲା ଫସଲା ଦେଇକି ତରକାରୀ କଲେ ନା ତା'ର ସ୍ମେଲଟା ଏତେ ଆଉ ଆସେ ନା। ଛତୁର ଯେଉଁ ସ୍ମେଲଟା ଥାଏ, ସେଇଟା ବିଲକୁଲ ବି ଲାଗେ ନା। ଖାଲି ଯାହା ମସଲା ଦେଇଥିବେ ଆପଣ, ସେଇଟା ହିଁ ଫ୍ଲେଭରଟା ଆସୁଥିବ। ତ ସେଥିପାଇଁ ଛତୁ ମୁଁ ଭଲ ଭାବେ ସଫା କରିକି ଧୋଇକି ନେଇଯାଇଥିଲି। ଏବେ କଢ଼େଇରେ ସୋରିଷ ତେଲ ପକାଇକି, ସୋରିଷ ଫୁଟେଇକି, କଞ୍ଚା ଲଙ୍କା ଆଉ ପିଆଜ, ଗୋଟେ ପିଆଜ ନହେଲେ 2ଟା ପିଆଜ, ଆପଣଙ୍କ ହିସାବରେ ଟିକେ ଅଧିକ ପିଆଜ ପକାଇବେ ତ ଭଲ ଲାଗିବ। ତ ପିଆଜ ଭାଜିଦେବେ। ପିଆଜ ଟିକେ ଭାଜିଗଲା ପରେ ତା ଦେହରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଥିଲି। ହଳଦୀ ଗୁଣ୍ଡ ପକାଇକି, ତେଲରେ ହଳଦୀ ଗୁଣ୍ଡ ପକାଇଲେ ଭଜାଟା ଟେଷ୍ଟି ଲାଗେ। ସେଥିପାଇଁ ତେଲରେ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ, ତାପରେ ଆଳୁ ଆଉ ଛତୁକୁ ମୁଁ ପକାଇକି ଭଲ ଭାବେ ଭାଜିଦେଲି। ଆଉ ଛତୁରୁ ବହୁତ ସାରା ପାଣି ବାହାରିବ ସାଙ୍ଗମାନେ, କାହିଁକିନା ଛତୁ, ଯେକୌଣସି ଛତୁ ଆପଣ କରନ୍ତୁ, ବହୁତ ସାରା ପାଣି ବାହାରିବ। ତାକୁ ହାଇ ଫ୍ଲେମ୍ରେ ହିଁ ଭାଜିଲେ ହିଁ ଭଲ ହୁଏ, ନହେଲେ ଛତୁଟା ଏତେ ଭଲ ହୁଏ ନା। ତ ସବୁବେଳେ ଛତୁ ଭାଜିଲା ବେଳେ ଗ୍ୟାସ୍ ଫ୍ଲେମ୍ ଅଧିକ ରଖିଥିବେ। ଆଉ ଦେଖନ୍ତୁ, ମୁଁ ଛତୁ ଆଳୁ ଭାଜିଥିଲି ପିଆଜ ଦେଇକି। ତାପରେ ମୁଁ ଯେତେବେଳେ ଛତୁ ଆଳୁ ଭାଜି ହେଇଗଲା, ତାପରେ ମୁଁ କ'ଣ କଲି, ଛତୁ ଆଳୁକୁ ଟିକେ ଆଡ଼େଇ ଦେଲି କଢ଼େଇରେ। ଆଉ ସେଥିରେ ମୁଁ ଅଦା ଆଉ ରସୁଣ ଛେଚିକି ରଖିଥିଲି। ଆଉ ଟିକେ ସୋରିଷ ତେଲ ପକାଇ ଦେଇକି ଅଦା ରସୁଣକୁ ପକାଇଦେଲି। ଆଉ ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ତାକୁ ଟିକେ ଜାରିଦେଲି। ଜାରିଲା ପରେ ଏ ଛତୁ ଆଳୁକୁ ତା ସହିତ ମିଶାଇ ଦେଲି। ଏଇ ଛତୁଟାକୁ ନା ଏମିତି ଭାଜିକି ଖାଇଲେ ପଖାଳ ସହିତ ବହୁତ ଭଲ ଲାଗେ। ଆପଣମାନେ ଥରେ ଟ୍ରାଏ କରିବେ।